ଆମ ସରିବନି ଆଉ ନା ନମସ୍କାର ପଢୁଆ ସବୁ ଆମେ ରଖିଦେଇଛୁ। ହଁ ଭାଙ୍ଗ ନିଶା ଯାଇନି ଗାତରେ ବସିଛ। ମହାପ୍ରଭୁ ଶୁଣ ବିଚ୍ ସାମ୍ନାରେ ତମର ଗୋଟେ ଯଦି ବାର୍ ହୁଅନ୍ତା କେମିତି ହୁଅନ୍ତା? ମାଲିକ କ'ଣ କରିବା କଥା କହୁନାହାନ୍ତି। ସବୁ ସବୁ ହବ ମାଲିକ। କାମିକା ଲୋକଟା ଶୁଣ ଗୋଟେ ହୋଟେଲ ହବ ନୋଳିଆ ବସ୍ତି ଏରିଆରେ। ବଢିଆ କଥା ମାଲିକ। ମୁଁ ନେକ୍ସଟ ୱିକକୁ ସେଠି ପଠେଇ ଦଉଛି ଜାଗା ଉପରେ ରହିବ ଏବେ ନା ନେକ୍ସଟ ଗାଡ଼ି ବାର କର। ମୋ କଥାଟା ଆଗ ପରିଷ୍କାର ଭାବରେ ଶୁଣ। ସେ ହୋଟେଲ ଜାଗାରେ ନୋଳିଆ ସାହିର 3ଟା ଘର ଆସୁଛି ତାକୁ ଭାଙ୍ଗିବାକୁ ପଡ଼ିବ। ନୋଳିଆ ସହିତ ଟିକେ କ'ଣ ଲାଗିଗଲା କି? ପାଖରେ ସୁରେଇ ଥିବ ସେଥିରୁ ପାଣି ବାହାର କରି ପିଇ ଦିଅ। ଗଳା ପରିଷ୍କାର ହେଲେ କଥାଟା ପରିଷ୍କାର ଶୁଣାଯିବ। ଆଜ୍ଞା କହୁଥିଲି ନା ଏ ନିଲୁ କାମକୁ ନୁହଁ। ମାଲିକ କାମ ହେଇଯିବ ବ୍ୟସ୍ତ ହୁଅନ୍ତୁନି। ହଉ ନୂଆ ବାର ଆଉ ତମ ଜିନିଷ ଆଉ ବେଙ୍ଗିଲି ମିଷ୍ଟି ପାଇଁ ରେଡି ହେଇକି ଥାଅ। ଆଜ୍ଞା କଥାଟା କାଟୁ ଗଲା ତାହେଲେ। ନା ଏଗୁଡ଼ା ସବୁ ହେଇପାରିବନି। ଯାହା କଥା ହବ ଅଭ୍ୟାସରେ କଥା ହବ। ମୁଁ ବା କହିଥିଲି 3ଟା ଘର ଭାଙ୍ଗିଲେ ସେମାନଙ୍କ ବ୍ୟବସ୍ଥା ମୁଁ କରିବି। ସେଟା ହୋଟେଲ ହେଲେ ତମେ ସବୁ କାମ ପାଇବ ରେ। କିଛି ନାହିଁ ଆଜ୍ଞା ଆପଣ ଯାହା କଥାବାର୍ତ୍ତା ହେବେ ବାପା ସହିତ କଥାବାର୍ତ୍ତା ହେବେ। ଏଇଟା ଭଲ କହିଲେ ଭଲ ଆଉ। ଶୁଣ ଶୁଣ ମୋ କଥା ଶୁଣ। ଯାହାକୁ କହିବା କଥା କୁହ। ସପ୍ତାହ ଭିତରେ ଯଦି ଭଲରେ ନ ହେଲା ଜାଣିଥବ ଡାଇରେକ୍ଟ ବୈଦ ଚଣ୍ଡୀ ଖେଳ କରିବ। ନା ମୁଁ କ'ଣ କହୁଥିଲି କି ସେ ହୋଟେଲ କଥା ମୁଁ ମନ୍ତ୍ରୀ କହୁଥିଲେ ହୋଟେଲ ହେଲେ ନୋଳିଆରେ 4ଟା ଖଣ୍ଡେ ଘର ସିନା ଭାଙ୍ଗିଯିବ। ଏଇଠି ନା ଥରେ ହୋଟେଲ ହେଲେ ହୋଟେଲ ଯେତେ ବେପାର ଜାଣବ ତମର ତୋର ମୋର ନା କ'ଣ ଅଛି ସେଥିରେ ଖଣ୍ଡେ ବାଟେ ଆଉ ହଁ 4ଟା ଖଣ୍ଡେ ତ ଘର ଭାଙ୍ଗିବ 4 ଜଣ ମୋର ଭଲ କଥା ଆଉ। ଏଇଠି ନା ତମେ ତୁରନ୍ତ ରାଜି ହେଇଗଲ ଦେଖିବନି ନା ପୁରୀ ଟାଉନରେ ମାର୍କେଟ ଆମର। ଶୁଣୁ ମ 4 ଜଣଟା କରି ଦଉନୁ ନା ତେବେ କହିଲୁ ପରା 4 ଜଣଟା ଦବୁ ବୋଲି। ପଟରୁ ଆଉ ଗୋଟେ କାମ କଲୁ ନିଲୁର ପ୍ୟାଣ୍ଟଟା ଖୋଲିଦେଲୁ। ନା 50 ହେଇଯିବ। ସାର୍ଟଟା ଖୋଲିଦେଲୁ। ନା ତମର ଯୋଉ କଥା ଲେବ ମୋ ଲୋକ ଆର ତୁ ମତେ ବେପାର ଶିଖେଇବୁ। ଶୁଣ ବାବୁଜନ ପାଇଁ ତା ଲୋକ ଆଉ ତାଙ୍କ ଘର ଆଗ ହେଲା। ମାନେ କିଛି ଠିକ ହେଲାନି। ତୁ ମତେ ଠିକ ବୋଲି ଶିଖେଇବୁ। ନା ଆମେ ଚୁପ୍ ରହିଲେ ହବ। ଆମେ ତ କହିବୁ ସେ ନୋଢି ସାରି ନିଆଁ ଲଗେଇ ଦିଅ। ନନା ନିଆଁଟା ତ ଏବେ ଲାଗିଗଲା।